ଚାଲନ୍ତୁ ସାଙ୍ଗମାନେ ମୋ ଜୀବନରେ ଆଉ ଗୋଟେ ସକାଳରୁ ଆରମ୍ଭ କରିବା। ତ ସକାଳୁ ସକାଳୁ ଆମ ରୁମ୍ରେ ଆଜି ଆସିଯାଇଥିଲା ପୁରୀ ଆଉ ମଟର ତରକାରୀ, ତ ମୁଁ ଖାଇ ଦେଇଥିଲି। ତାପରେ ଟିକେ ଖରା ଖାଇବା ପାଇଁ ଉପରକୁ ଯାଇଥିଲି, ଚଢ଼େଇମାନଙ୍କ ସହିତ ଖେଳିଥିଲି। ଏଠି ଛାତ ଉପରେ ବହୁତ ପ୍ରକାରର ଗଛ ଲାଗିଛି, ଟିକେ ଦେଖିଲେ ବହୁତ ଭଲ ଲାଗେ, ନ୍ୟାଚୁରାଲ୍ ପବନ ବି ମିଳେ। ତାପରେ ଆମର ଲଞ୍ଚ ଟାଇମ୍ ହେଇଯାଇଥିଲା, ତ ଲଞ୍ଚରେ ମିଳିଥିଲା ଭାତ ଡାଲି ସୋୟାବଡ଼ି ତରକାରୀ, ତାକୁ ଖାଇ ଦେଇକି ଟିକେ ରେଷ୍ଟ ନେଇଥିଲି। ସନ୍ଧ୍ୟାବେଳେ ଏଠି ଆମର ଫୁଟବଲ୍ ମ୍ୟାଚ୍ ହେଉଥିଲା, ତ ମୁଁ ଟିକେ ତାକୁ ଦେଖିବା ପାଇଁ ଉପରକୁ ଆସିଥିଲି। ଦେଖି ସାରିଲା ପରେ ମୁଁ ଟିକେ ଯାଇକି ମେଡ଼ିଟେସନ୍ କରିଥିଲି। ମେଡ଼ିଟେସନ୍ ସାରିବା ପରେ ମୁଁ ଟିକେ ଯାଇଥିଲି ମାର୍କେଟ। ତ ଏଠି ମାର୍କେଟରେ ଆମର ବହୁତ ସାରା ଜିନିଷ ମିଳେ, ଶସ୍ତାରେ ବି ମିଳେ। ତ ଦେଖନ୍ତୁ ଏଇ ଆମ ମାର୍କେଟ, ତ ମାର୍କେଟରୁ ଟିକେ ବୁଲାବୁଲି କରିକି ଆସିସାରିଲା ପରେ ମୁଁ ଟିକେ ଯାଇଥିଲି ମନ୍ଦିର। ଏଠି ଗୋଟେ ଶିବ ମନ୍ଦିର ବି ଅଛି, ଆଉ କାଳୀ ମା ଆଉ ଶନିଦେବ ବାବାଙ୍କର ବି ମନ୍ଦିର ଅଛି। ତ ମୁଁ ମନ୍ଦିରରେ ଦର୍ଶନ କରି ରୁମ୍କୁ ଆସିଯାଇଥିଲି। ପୁଣି ଦେଖା ହେବା କାଲି। ଜୟ ଜଗନ୍ନାଥ।